ଆମେ 2 ଜଣ ଗୋଟେ ଜାଗାରେ କାମ କରୁଥିଲୁ। ହଁ ହଁ ହଁ, ତମେ 2 ଜଣ ଗୋଟେ ଜାଗାରେ କାମ କରୁଥିଲ, ତାପରେ କାମ କଲା ପରେ ଆମର ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା। ହଁ ହଁ, ଆସିବ ତ ଆଉ ଆସିବନି କେମିତି? ତମେ ଗୋଟେ ଜାଣିନ ଝିଅ ନା, ତମ ଗୋଟେ ଇଏ ହେଲା ତାଙ୍କ ପ୍ରତି। ଆଉ ତାପରେ ଯାଉ ସେ ମତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ଆଚ୍ଛା ଆଚ୍ଛା, ତମେ ତାହେଲେ ହୋଟେଲକୁ ଗଲ, ତାପରେ କଣ ହେଲା? ହୋଟେଲରୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ହଁ, ତମର କଣ ଜମା ଇଚ୍ଛା ଥିବ କି? ସିଏ ପୁରା ଜୋର ମାଡ଼ି ବସି କଣ କରିଦେଇଥିବ। କିନ୍ତୁ ମୁଁ ସେ ଭିଡ଼ିଓ ଦେଖିଛି ଯେ ଏ ଭିଡ଼ିଓରେ କଣ ଲାଗୁଥିଲା, ସିଏ ଯେତେବେଳେ ତମେ ଉପରେ ହେଲା ପୁରା ମୋ ଆଖି ନହେଲେ ଧୋକା ଖାଇଥିବ, ଭୁଲରେ ଦେଖିଦେଇଥିବ ପୁରା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା ମୁଁ ମନା କରିଥିଲି। ହଁ, ଏ କଥା ପୁରା ଠିକ କଥା କହିଲ। ଆଉ ସେ ଭିଡ଼ିଓ ପୁରା ଜଣା ପଡ଼ିଯାଉଛି, ସେ ଜବରଦସ୍ତ କରୁଛି, ତମେ ମନା କରୁଛ। ଆଉ ସିଏ ସେଇ ଟାଇମରେ କଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ହଉ, ତୋ କଥା ହଉ, ତୋର କଥା ଅଛି। ସେ ତ ଡାକିଦେଲା, ନେଇଗଲା ତତେ, ସବୁ ସିଏ କରିଦେଲା, ତୋର କିଛି ଇଚ୍ଛା ନାହିଁ। ହଉ ଠିକ ଅଛି, ତୋର ଏତେ ଦିନ ସଲସଲ ହଉଥିଲା, ସେ ଡାକିଦେଲା ତୁ ପଳେଇଲୁ। ତୋର ତ ଇଚ୍ଛା ନଥିଲା, ତୋ ଗାଣ୍ଡି ବୁଥିଲା ଯାଉଥିଲୁ। ହୁଁ, ଲଜ୍ଜା ଅଛି ନା ନାଇଁ ତତେ କହିଲୁ? ଆଉ ବାକି ରହିଲା ଏଇ ଯେଉଁ କାହାଣୀଟାକୁ କେତେ ଦିନ ଯାଏଁ ତୁ ଘଷି ଘୋଷିକିରି ଆସିକିରି ଏଇଠି ଏମିତି କହୁଛୁ କହିଲୁ? ଭାଇମାନେ ଖାଲି କମେଣ୍ଟ କରି କୁହ, ଏଇଟା କ'ଣ ଦରକାର? ଲଜ୍ଜା ଲଜ୍ଜା ନାହିଁ ତୋତେ? ଯଦି ଏତେ ତୋ ପାଖରେ ଏତେ ମାନେ ଏମିତି ସବୁ ହେଇଥିଲା, ଆଉ ସେ ମୁହଁରେ କାହିଁ କପଡ଼ା ଅଛି? ସବୁ ତ ଗଲାଣି ତୋର, ସେ ମୁହଁରେ କପଡ଼ା କାଢ଼ିଦେ। ଛି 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 ଛି, ବେଲଜ୍ଜାଣି। ତୋ ପାଇଁ ଅନ୍ୟ ଝିଅମାନେ ଅଯଥାରେ ନିନ୍ଦା ଶୁଣୁଛନ୍ତି, ସବୁ ନାରୀ ଜାତି ପାଇଁ ତୁ ଗୋଟେ କଳଙ୍କ। ଛି ଛି ଛି।